ଭାରତ ଭିତରେ ଲଣ୍ଡନ ଏପରି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ସତ। ଭାରତରେ ଏପରି ଏକ ସହର ରହିଛି ଯାହା ମିନି ଲଣ୍ଡନ ଭାବରେ ପରିଚିତ। ତେବେ ଏହି ସହରଟି ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚୀ ଜିଲ୍ଲାଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି, ଯାହାର ନାମ ମାକ୍ଲୁସ୍କେଗଞ୍ଜ। ମାକ୍ଲୁସ୍କେଗଞ୍ଜ ହେଉଛି ଝାଡ଼ଖଣ୍ଡ ରାଜ୍ୟର ଏକ ଛୋଟ ପାର୍ବତ୍ୟ ସହର, ଯେଉଁଠି କିଛି ଅଣ ଭାରତୀୟ ସମ୍ପ୍ରଦାୟର ଲୋକେ ସ୍ୱାଧୀନତା ପୂର୍ବରୁ ବସବାସ କରିଆସୁଛନ୍ତି। ଇତିହାସ କହେ ସ୍ୱାଧୀନତା ପୂର୍ବରୁ ଇଟି ମାକ୍ଲୁସ୍କେ ନାମକ ଜଣେ ଫରେନର ଥରେ ଏହି ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ଏହି ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ବନରାଜୀ ତାଙ୍କୁ ଏତେ ଆକୃଷ୍ଟ କରିଥିଲା ଯେ ସେଠାରେ ରହିବାକୁ ନିଷ୍ପତ୍ତି ନେଇଥିଲେ। 1933 ମସିହା ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ ଇଂରେଜୀମାନେ ଏଠାରେ ରହିବା ଉଦ୍ଦେଶ୍ୟରେ ଏହି ସହରକୁ ବାଛିଥିଲେ। ପରେ ସେଠାକାର ରାଜା ରାତୁ ମହାରାଜଙ୍କ ଠାରୁ କଲୋନାଇଜେସନ ସୋସାଇଟି ପାଇଁ 10,000 ଏକର ଜମି କିଣିଥିଲେ। ପରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ କାନାଡ଼ାର ରେଲୱେ କର୍ମୀମାନଙ୍କର ଏଠାରେ ରହିବାର ବ୍ୟବସ୍ଥା ହୋଇଥିଲା। 1947 ମସିହା ଭାରତ ସ୍ୱାଧୀନ ହେବା ପରେ ଏଠାରେ ବସବାସ କରୁଥିବା ଅଣ ଭାରତୀୟ ସ୍ୱଦେଶ ଫେରିଯାଇଥିଲେ, କିନ୍ତୁ କିଛି ଏବେ ବି ଏଠାରେ ବସବାସ କରୁଛନ୍ତି। ତେବେ ବର୍ତ୍ତମାନ ଏହି ସହରଟି ପର୍ଯ୍ୟଟନ ସ୍ଥଳୀ ପାଲଟିଥିବା ବେଳେ ଦେଶ ତଥା ଦେଶ ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।